ଦେଖନ୍ତୁ ଯେତେବେଳେ ଓଡ଼ିଶା ଗୋଟେ କଳା ସଂସ୍କୃତିର ମାଟି ଏଠିର କଳାର ସୃଷ୍ଟି ହୁଏ କିନ୍ତୁ ଯେତେବେଳେ ଆମେ ଦେଖିବା ଜଗନ୍ନାଥ ସଂସ୍କୃତିର ମାଟି ଯେତେବେଳେ ଭଗବାନଙ୍କୁ ଆମେ ସବୁଥିରୁ ବଡ଼ ବୋଲି ମାନୁ କିନ୍ତୁ ଓଡ଼ିଶା ସିନେ ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ ଯେଉଁପରି ଭାବରେ ଭଗବାନ କୃଷ୍ଣକୁ ଅବମାନ କରିଛନ୍ତି ଏବଂ ଯେଉଁପରି ଭାବରେ କଳାର କ୍ଷୁଣ୍ଣ ହେଉଛି ତାହାକୁ ଆମେ ବିରୋଧ କରୁଛୁ ଯେଉଁପରି ଭାବରେ ସବୁ ଜାଗାରେ ବିରୋଧ ହେଉଛି ଏହି ବିରୋଧ ଆଗକୁ ମଧ୍ୟ ଜାରି ରହୁ ଏବଂ ଯେ ପର୍ଯ୍ୟନ୍ତ ପପୁ ପମ୍ପମ୍ କଳା କ୍ଷେତ୍ରକୁ କଳା ଜଗତକୁ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଆମର ଏହି ବିରୋଧ ଜାରି ରହିବ ଏବଂ ଯେଉଁପରି ଭାବରେ ଭଗବାନ କୃଷ୍ଣଙ୍କୁ ସେ ଅବମାନ କରିଛନ୍ତି ତାଙ୍କ ଲୀଳାକୁ ଅବମାନ କରିଛନ୍ତି ସେ ନିଜେ ଆସି ସେହି ଯେଉଁ ପରଦା ସେ ଅବମାନ କରି ସେହି ପରଦାରେ ଆଜି କ୍ଷମା ମାଗନ୍ତୁ ସେ ଯେପର୍ଯ୍ୟନ୍ତ ସେ କ୍ଷମା ନ ମାଗିବେ ସେ ପର୍ଯ୍ୟନ୍ତ ସାରା କଳା ଜଗତ ଛାତ୍ରଛାତ୍ରୀ କଳାକାର ହୁଅନ୍ତୁ ଯୁବ କଳାକାର ହୁଅନ୍ତୁ ସିନେ ଜଗତ ଆର୍ଟିଷ୍ଟ ହୁଅନ୍ତୁ ସମସ୍ତେ ଏହା ବିରୋଧ କରିବେ କିନ୍ତୁ ଆମର ଗୋଟିଏ ଦାବି କି ପପୁ ପମ୍ପମ୍ ପରଦା ସାମ୍ନାରେ ଆସିକି ସେହି ଫିଲ୍ମ ଜରିଆରେ ସେ ଦର୍ଶକଙ୍କ ଆଗରେ କ୍ଷମା ମାଗନ୍ତୁ।